ଆମର ନୂଆ ବାଇକ୍, ତ ୟାର ରିଭ୍ୟୁ ଆଜି ମୁଁ ଦେବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ଗାଡ଼ିଟା ଆମର 26,896 କିଲୋମିଟର ଅଲରେଡ଼ି ରନିଂ ହେଇ ସାରିଲାଣି। ତ ଆଜି ଆମର ୟାର ରିଭ୍ୟୁ କରିବା, ତ ଆସନ୍ତୁ ଷ୍ଟାର୍ଟ କରିବା। ହଁ ତ ସାଙ୍ଗମାନେ, ଏଇ ଗାଡ଼ିଟା ଆମର ବର୍ତ୍ତମାନ 1.5 ବର୍ଷ ହେଇଗଲା। 1.5 ବର୍ଷ ଭିତରେ ଗାଡ଼ିର ଲୁକ୍ ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଲୁକ୍ ବି ସେମିତି ଏତେ ଖରାପ ନୁହେଁ, ଲୁକ୍ ଠିକ୍ ଅଛି, ନର୍ମାଲ ଲୁକ୍ ଦିଆହେଇଛି। ତ ଗାଡ଼ିରେ ମୁଁ ଗୋଟେ ବ୍ୟାଗ୍ ଲଗେଇଛି ଛୋଟ ମୋଟ ଜିନିଷ ନେବା ପାଇଁ। ଏଇ ଗାଡ଼ିଟିକୁ ମୁଁ 1.5 ବର୍ଷ ଭିତରେ ବହୁତ ରାପ୍ ୟୁଜ୍ କରିଛି, କିନ୍ତୁ ଏପର୍ଯ୍ୟନ୍ତ ତା'ର କିଛି ପ୍ରୋବ୍ଲେମ୍ ହେଇନି। ତ ଓନ୍ଲି ଦେଖନ୍ତୁ ୟାର ଡିସ୍ପ୍ଲେ କହିଦେବି, ମୁଁ ୟାର ଡିସ୍ପ୍ଲେକୁ ଦେଖନ୍ତୁ। ତ ଡିସ୍ପ୍ଲେ ୟାର ଟିକିଏ କମଜୋର ଦେଇଛି। ତ ଏଇ ବାଇକ୍ର ସବୁଠୁ କମଜୋରି ଜିନିଷ ହେଉଛି ଡିସ୍ପ୍ଲେକ୍ଟା, ଆଉ ସବୁ ଠିକ୍ ଅଛି। ବ୍ରେକିଂ ବି ଭଲ ଦେଇଛି, ହାଲୁକା ହେବା ପରେ ବି ଗାଡ଼ିର ବ୍ରେକିଂ ଭଲ ଅଛି। ସ୍ପିଡ଼୍ ଗଲେ ବି ଟପ୍ ସ୍ପିଡ଼୍ରେ ବି ଏତେ ଦହଲେ ନାହିଁ, ଠିକ୍ ଅଛି। ତ ଏହାର ଡିସ୍ପ୍ଲେ ଟିକେ ଜଲ୍ଦି ଖାଇଯାଏ, ତ ସେଇପାଇଁ ଏହାର ଡିସ୍ପ୍ଲେ ସବୁବେଳେ ବର୍ଷକୁ ଥରେ 1 ଇୟର୍ରେ ତ ଆପଣଙ୍କୁ ନିହାତି ଚେଞ୍ଜ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଦିସ୍ ବାଇକ୍ ହାଭ୍ ନୋ ପ୍ରୋବ୍ଲେମ୍। ତ ଆସନ୍ତୁ ୟାର ଏକ୍ଜଷ୍ଟ ଶୁଣିବା ବର୍ତ୍ତମାନ, ଶୁଣନ୍ତୁ ୟାର ଏକ୍ଜଷ୍ଟ। ତ ଆପଣମାନେ ୟାର ସାଉଣ୍ଡ ଶୁଣିଲେ, ସାଉଣ୍ଡ ବହୁତ ବଢ଼ିଆ, ସାଉଣ୍ଡ ପୁରା ସ୍ମୁଥ ସାଉଣ୍ଡ। 60 ସ୍ପିଡ଼୍ରେ ଗଲାବେଳେ ଇଏ ଟିକେ ଭାଇବ୍ରେସନ୍ କରେ, ଅଦରୱାଇଜ୍ ଇଟ୍ ହ୍ୟାଭ୍ ନୋ ଭାଇବ୍ରେସନ୍, ଦିସ୍ ବାଇକ୍ ଇଜ୍ ଭେରି ସ୍ମୁଥ। ଏଥିରେ ଆଗ ଆଉ ପଛ ଟାୟାର୍କୁ ଆପଣ ଦେଖୁଥିବେ, ଏଥିରେ ଟ୍ୟୁବ୍ଲେସ୍ ଟାୟାର୍ ଦିଆହେଇଛି, ଯାହାକି ଭଲ। ତ ୟାର ପଛ ଗ୍ରିପ୍ ବି ଦେଖୁଥିବେ, ଗ୍ରିପ୍ ବି ଭଲ ଦେଇଛି, ଇଣ୍ଡିକେଟର୍ ବି ଫ୍ଲେକ୍ସିବୁଲ୍ ଦେଇଛି, ଯାହାର କିଛି ଜଲ୍ଦି ପ୍ରୋବ୍ଲେମ୍ ହେବାର ନାହିଁ। ଏବଂ ଦେଖୁଥିବେ ଆପଣ ବାଇକ୍, ଏହାର ଆଉ ଗୋଟେ ମୋତେ ପସନ୍ଦ ଲାଗିଲାନି, ଏହାର ଟାଙ୍କିଟା, ଏହାର ପେଟ୍ରୋଲ ଯେଉଁ ରହିବ, ଅଏଲ୍ କାପାସିଟି, ଫ୍ୟୁଏଲ୍ କାପାସିଟି ଏତେ ଦେଇନାହିଁ। 125 CC ହେବା ସତ୍ତ୍ୱେ ବି 7.5 ଲିଟରର ଦିଆହେଇଛି ଏଥିରେ ଟ୍ୟାଙ୍କ କାପାସିଟି, ତ ଏଇଟା ଟିକେ ମୋତେ ଖରାପ ଲାଗିଲା, ବାକି ସବୁ ଠିକ୍ ଅଛି। ଆଉ ଏ ବାଇକ୍ଟିର ମାଇଲେଜ୍ 125 CC ଗାଡ଼ି ଅପେକ୍ଷା ଏହାର ମାଇଲେଜ୍ ଟିକେ ଅଧିକ। ମୋ ବାଇକ୍ ବର୍ତ୍ତମାନ 70-72 ମାଇଲେଜ୍ ଦେଉଛି, ତ ଏଇଟା ମୋତେ ବହୁତ ଖୁସି ଲାଗୁଛି ଦେଖିକି। ୱିଥ୍ ୟାର ଟପ୍ ସ୍ପିଡ଼୍ ବିଲିୟନ୍ ସହିତ ବି 105 ଯାଏଁ ଯାଉଛି, ତ ସେଇଟା ବି ବହୁତ ଖୁସି ଲାଗୁଛି। ଏ ବାଇକ୍ଟିର ମାଇଲେଜ୍ ଅଧିକାର କାରଣ ହେଉଛି ଏ ବାଇକ୍ଟି ବହୁତ ଲାଇଟ୍ ୱେଟ୍, ତ ଏତେ ବି କମ୍ ଲାଇଟ୍ ୱେଟ୍ ନାହିଁ, କ୍ୱିଣ୍ଟାଲେ 12 କିଲୋ ଏହାର ଓଜନ ଅଛି। ତାପରେ ବି ଇଏ ମତଲବ ଅଫ୍ରୋଡ଼୍ରେ ଏତେ ଝାଡ଼େ ନାହିଁ, ଠିକ୍ ଚାଲେ, ନର୍ମାଲ ଅଛି, ସ୍ମୁଥ୍ ଅଛି, ସବୁ ସବୁବେଳେ ଦେଖିବା ପାଇଁ ଭଲ ଅଛି। ବାକି ଆର ମୋତେ ପସନ୍ଦ ଲାଗିଲାନି ୟାର ଟାଙ୍କିଟା ଆର ଡିସ୍ପ୍ଲେକ୍ ପ୍ରୋବ୍ଲେମ୍, ଅଦରୱାଇଜ୍ ବାକି ସବୁ ଠିକ୍ ଅଛି। ପ୍ରାଇସ୍ ବି ଏତେ ଅଧିକ ନୁହେଁ, ହାଇ ରେଞ୍ଜ୍ ନୁହେଁ, 64,500 ଟଙ୍କା ଥିଲା ବାଇକ୍, ବର୍ତ୍ତମାନ 2000 ଟଙ୍କା ପଡ଼ିଯାଇଛି। ୟାର ଦୁଇଟା ଭେରିଏଣ୍ଟ ଆସେ, ଗୋଟେ ଡିସ୍ପ୍ଲେକ୍ ଭେରିଏଣ୍ଟ ଆଉ ଗୋଟେ ଏମିତି ଡ୍ରମ୍ ଭେରିଏଣ୍ଟ, ଆପଣଙ୍କୁ ଯେଉଁଟା ଇଚ୍ଛା ନେଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା ତ ଆପଣ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ, ଥ୍ୟାଙ୍କ ୟୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଏବଂ ସେଇ ଘଣ୍ଟା ଚ୍ୟାନେଲରେ କ୍ଲିକ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ।